ନମସ୍କାର ଦର୍ଶକ ବନ୍ଧୁ, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାହୁଡ଼ା ସ୍ପେଶାଲ କାନିକା ରେସିପି ବନେଇ ଦେଖେଇବି, ଯାହାକି ପୁରୀ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ରୂପେ ଲଗାଯାଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ମୋର ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କାନିକା ରେସିପି ପାଇଁ ମୁଁ ଏଠି ହାଫ୍ କପ୍ ବାସୁମତୀ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଆକୁ ଏମିତି ଛାଙ୍କିକି ନେଇଛି। 6 ଚାମଚ ଚିନି ନେଇଛି, 3 ଚାମଚ ଦେଶୀ ଗୁଆ ଘିଅ ନେଇଛି, ଏଠି କିସମିସ କିଛି ନେଇଛି ଏବଂ 10ରୁ 12ଟା କାଜୁ ନେଇଛି, ଡାଲଚିନ ଗୋଟେ, ଗୁଜୁରାତି 5ଟା, ଗୋଲମରିଚ 6ଟା 7ଟା ଏବଂ ଲବଙ୍ଗ 6 7ଟା ଏବଂ ଏଠି ତେଜପତ୍ର ଗୋଟେ ଆଉ ଅଳ୍ପ କିଛି ଲୁଣ ଆଉ ହଳଦୀ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍‌କୁ ଯିବା। ଦେଖନ୍ତୁ ମୁଁ ଏଠି ଗ୍ୟାସ୍କୁ ଅନ୍ କରି କଢ଼େଇକୁ ଗରମ କରିସାରିଲିଣି। ଏବେ ଆମେ କଢ଼େଇରେ 1 ଚାମଚ ଘିଅ ନେବା। ଏବଂ ଘିଅ ଆମର ଗରମ ହେଇଆସିଲେ ଆମେ ସେଥିରେ ଏ କାଜୁକୁ ପକେଇକି ଫ୍ରାଏ କରିନେବା। ଦେଖନ୍ତୁ ଆମର ଏଠି କାଜୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ସେଥିରେ କିସମିସକୁ ପକେଇକି ବି ଫ୍ରାଏ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବା। ଦେଖନ୍ତୁ ଆମର ଏଠି କାଜୁ କିସମିସ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିନେବା। ଦେଖନ୍ତୁ ଆମର ସେଇ ଘିଅ କଡ଼େଇରେ ଆମେ ବାକି ଘିଅ ସବୁ ପକେଇ ନେବା। ଏବଂ ସେଥିରେ 1 ଚାମଚ ଚିନି ଦେଇଦେବା। ଚିନିର କଲର୍ ପୁରା ରେଡ୍ ହେଇଆସିଲାଣି। ଏବେ ଆମେ ସେଥିରେ ଯୋଉ ଗରମ ମସଲା ଗୋଟା ସବୁ ତେଜପତ୍ର, ଡାଲଚିନ, ଗୁଜୁରାତି ସବୁକୁ ପକେଇ ନେବା। ଏବଂ ଯୋଉ ଚାଉଳକୁ ମୁଁ ଧୋଇକି ରଖିଥିଲି ତାକୁ ବି ଆମେ ଏଥିରେ ପକେଇ ନେବା। ଏମିତି ଟିକେ ଗୋଳେଇ ନେବା। ଏବଂ ସେଥିରେ ଲୁଣ ଆଉ ହଳଦୀକୁ ପକେଇ ନେବା। ଦେଖନ୍ତୁ ମୁଁ ଏଇ କପ୍ ମାପରେ ହାଫ୍ କପ୍ ଚାଉଳ ନେଇଥିଲି, ତେଣୁ ମୁଁ ଏଇ କପ୍ରେ 2 ଫୁଲ୍ କପ୍ ପାଣି ଦେବି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଏବଂ ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଏବଂ ସେଥିରେ ଆମେ ଏମିତି କଭର୍ ଦେଇଦେବା। ଦେଖନ୍ତୁ ଆମର ଏଠି 10 ମିନିଟ୍ ହେଇଆସିଲାଣି। ଏବେ ଆମେ କଭର୍କୁ କାଢ଼ିକି ଦେଖିବା। ଦେଖନ୍ତୁ ଆମର ଏଠି 80% କାନିକା ପୁରା ପ୍ରିପେୟାର୍ ହେଇଗଲାଣି। ଏବେ ଆମେ ସେଥିରେ ଏଇ ଚିନିକୁ ପକେଇ ନେବା ଏବଂ ଯୋଉ ଫ୍ରାଏ କରିକି ରଖିଥିଲେ କାଜୁ ଆଉ କିସମିସ ତାକୁ ବି ପକେଇ ନେବା। ପକେଇ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଆପଣମାନେ ଏଇ ରେସିପିକୁ ପ୍ରେସର୍ କୁକର୍ ବି ବନେଇ ପାରିବେ।
ଏ ରେସିପି ବହୁତ ଭଲ ଟେଷ୍ଟି ବି ହେଇଥାଏ। ଏବେ ଆମେ ଆଉ 5 ମିନିଟ ଆକୁ ଏମିତି କଭର ଦେଇଦେବା। 5 ମିନିଟ ହେଇଗଲାଣି, ଏବେ ଆମେ କଭର କାଢ଼ିକି ଚେକ୍ କରିବା। ଦେଖନ୍ତୁ ଆମର ଏଠି କାର୍ଣ୍ଣିକା ରେସିପି ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ସର୍ଭ କରିବା। ଦେଖନ୍ତୁ ମୋ ପାଖରେ ଏଠି ଛୋଟ ପଟ୍ର ବାଉଲ୍ ଆଭେଲେବୁଲ୍ ଥିଲା, ତେଣୁ ମୁଁ ଏଇଥିରେ ଆକୁ ସର୍ଭ କରୁଛି। ଦେଖନ୍ତୁ କାନିକାର ଲୁକ୍ କେତେ ବଢ଼ିଆ ଆସୁଛି, ଇଏ ଦେଖିବା ପାଇଁ ଯେତେ ବଢ଼ିଆ ଲାଗୁଛି ଏବଂ ଖାଇବା ପାଇଁ ତା'ର ଡବଲ୍ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆକୁ ଟିକେ ଗାର୍ନିସିଂ କରିନେବା। ଦେଖନ୍ତୁ ଗାର୍ନିସିଂ କଲା ପରେ ଆହୁରି ବି ବଢ଼ିଆ ଦେଖାହେଲା। ଆପଣମାନେ ରେସିପିକୁ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଥ୍ୟାଙ୍କ୍ ୟୁ।